କାଲି ବାହୁଡ଼ିବ ଜଗା ମହାପ୍ରଭୁଙ୍କ ଅପେକ୍ଷାରେ ତିନି ରଥ, କଡ଼ା ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର, ବିନା ଭକ୍ତରେ ହେବ ବାହୁଡ଼ା ଯାତ୍ରା। ଆଜି ରାତିରୁ ସହରରେ ଲାଗିବ 48 ଘଣ୍ଟିଆ କର୍ଫ୍ୟୁ। ନବଦିନାତ୍ମକ ଯାତ୍ରା ଶେଷ କରି ଭାଇ ଭଉଣୀଙ୍କ ସହ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ ଚତୁର୍ଦ୍ଧା ମୂରତି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କାଲି ପ୍ରାତଃ 4ଟାରେ ମଙ୍ଗଳା ଆଳତୀ, ମଧ୍ୟାହ୍ନ 12ଟାରୁ ଅପରାହ୍ନ 2:30 ମଧ୍ୟରେ ମହାପ୍ରଭୁଙ୍କ ପହଣ୍ଡି କରାଯିବାକୁ ନୀତି ନିର୍ଘଣ୍ଟ ହୋଇଛି। ଅପରାହ୍ନ 2:30ରୁ 3:30 ମଧ୍ୟରେ ଗଜପତି ମହାରାଜାଙ୍କ ଦ୍ୱାରା ତିନି ରଥରେ ଛେରା ପହଁରା ସରିବା ପରେ ଅପରାହ୍ନ 4ଟାରୁ ଶ୍ରୀମନ୍ଦିର ଅଭିମୁଖେ ଗଡ଼ିବ ରଥ। ତେବେ ଆଜି ସନ୍ଧ୍ୟା ଦର୍ଶନ ଓ ଆଡ଼ପ ଅଭଡ଼ାର ଅନ୍ତିମ ଦିନ, ସେଥିପାଇଁ ଆଜି ସକାଳୁ ଗୁଣ୍ଡିଚା ମନ୍ଦିର ନିକଟରେ ଅଭଡ଼ା ଟିକିଏ ପାଇବା ପାଇଁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଭକ୍ତମାନେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନରୁ ବଞ୍ଚିତ ହୋଇଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ବାହୁଡ଼ା ଯାତ୍ରା ପାଇଁ ଠାକୁରଙ୍କର ଯାହା ଯାହା ଆବଶ୍ୟକ ହୁଏ ଆଜି ରାତିରେ ସେଇଟା କରାଯାଏ। ମହାପ୍ରଭୁଙ୍କ ଶ୍ରୀରଙ୍ଗର ସୁରକ୍ଷା କରିବା ପାଇଁ ସେନାପଡ଼ା ଲାଗି ଆଜି ହେଲା ମୁଖ୍ୟ କାର୍ଯ୍ୟ। ମହାପ୍ରଭୁଙ୍କ ପହୁଡ଼ ନୀତି ଆଜି ଅନୁଷ୍ଠିତ ହେବା ପରେ ଦୈତାପତିମାନେ ଭିତରେ ପ୍ରବେଶ କରିବେ ଏବଂ ପ୍ରବେଶ କରି ସେଠାରେ କୁସୁମୀ ଲାଗି କରିବେ। କୁସୁମୀ ଲାଗି ଶେଷ ହେବା ପରେ ବାହୁଟ କଣ୍ଟ ନୀତି ହେବ ଏବଂ ବିଳମ୍ବିତ ରାତ୍ରିରେ ମହାପ୍ରଭୁଙ୍କ ସେନାପଡ଼ା ଲାଗି ମଧ୍ୟ କରାଯିବ। ଯେଉଁ ସେନାପଡ଼ା ଲାଗି ମହାପ୍ରଭୁ ଶ୍ରୀଅଙ୍ଗର ସର୍ବାଙ୍ଗ ଶ୍ରୀଅଙ୍ଗକୁ ଆଚ୍ଛାଦନ କରିବ ଏବଂ ସେଥିପାଇଁ ପ୍ରାୟ 4-5 ଘଣ୍ଟାର କାର୍ଯ୍ୟକ୍ରମ। ତେଣୁ ସମସ୍ତେ ରାତି ସାରା ଆଜି ଅନିଦ୍ରା ରହି ଠାକୁରଙ୍କର ସେ କାର୍ଯ୍ୟକ୍ରମ କରିବେ ଏବଂ ଠାକୁରଙ୍କର ସେବାରେ କୌଣସି ପ୍ରକାର ଖିଲାପ ହେବ ନାହିଁ। ତିନି ଦିନ ଧରିକି ଏଠି ମହାପ୍ରଭୁ ରାସ କରନ୍ତି। ଏଠି ଯଦ୍ୟପି ଗୋପୀମାନେ ନାହାନ୍ତି, କିନ୍ତୁ ସମସ୍ତ ସେବକମାନେ ଏଠି ଗୋପୀ ଭାବରେ ବିଦିତ ହେଉଛନ୍ତି ଏବଂ ଶ୍ରୀ ମଦନମୋହନ ନିଜେ ଦକ୍ଷିଣପୁର ଆସିକରି ମହାପ୍ରଭୁ ସେଠି ବିଜେ ହୁଅନ୍ତି ଏବଂ ତାଙ୍କୁ ଖଇକରା ଭୋଗ ହୁଏ, ରାସ ପଢ଼ାଯାଏ। ତେଣୁ ମହାପ୍ରଭୁ ଏଠି ରାସ ଏଇଠି ଗୁପ୍ତ ବୃନ୍ଦାବନ ବୋଲି କୁହାଯାଏ। ତେଣୁ ମହାପ୍ରଭୁ ଶ୍ରୀ ମନ୍ଦରାଚଳରୁ ଏଠି ନୀଳାଚଳରୁ ମନ୍ଦରାଚଳକୁ ଆସିଛନ୍ତି। ଇଏ ଗୁପ୍ତ ବୃନ୍ଦାବନ, ଏଠି ଯେଉଁ ଦେଖୁଛନ୍ତି କୁଞ୍ଜ ପରି ସୁନ୍ଦର ସୁନ୍ଦର ବୃକ୍ଷମାନେ ଏଠି ଶୋଭା ପାଉଛନ୍ତି। ତେଣୁ ମହାପ୍ରଭୁ ଏଠି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଏଠି ସ୍ତ୍ରୀ ନାହିଁ, କାରଣ ଆପଣ ଜାଣିଛନ୍ତି ରାସରେ ମହାପ୍ରଭୁଙ୍କର ଲକ୍ଷ୍ମୀ ପାଖରେ ନଥିଲେ। ଏହାର ମନ ବି ସେମାନେ ହେଲେ ଦୁଃଖ କରୁଥିବେ, ତାଙ୍କେ ହେଲେ ଦୁଃଖ କରୁଥିବେ, କାରଣ ତାଙ୍କର ଭକ୍ତମାନେ କେହି ଯାଉନାହାନ୍ତି, ତାଙ୍କେ ହେଲେ ଏକଲା ବସିଛନ୍ତି, ତାଙ୍କୁ ହେଲେ କଷ୍ଟ ହେଉଥିବ। ଆଉ କାହାକୁ କେତିକି କଷ୍ଟ ହେଉଛି ଆମେ କ'ଣ କହିପାରିବା? ଆମଠୁ ବି ଆହୁରି ବହୁତ ଅଛନ୍ତି ଭକ୍ତମାନେ। ସୁନାବେଶ ଦେଖିବାକୁ କଥା, ବାହୁଡ଼ା ରଥ ଝିକିବାର ଇଚ୍ଛା ଥିଲା, ଆଉ ଥିଲା ଯେ କ'ଣ ଛାଡ଼ିଲେ। ତ ବାହୁଡ଼ା ଯାତ୍ରା ପାଇଁ ଆଜି ରାତି 8ଟାରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ ପୁରୀ ସହରରେ ଜାରି ହେବ କର୍ଫ୍ୟୁ। ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ପ୍ରତି ଗଳିକନ୍ଦି ରାସ୍ତାକୁ ସିଲ୍ କରାଯିବ। 65 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 300ରୁ ଉର୍ଦ୍ଧ୍ୱ ଅଧିକାରୀଙ୍କୁ ନିୟୋଜିତ କରାଯିବ। କୌଣସି ବ୍ୟକ୍ତି ଯେପରି ଛାତ ଉପରେ ଛିଡ଼ା ହୋଇ ରଥ ଟଣା ନ ଦେଖିପାରିବେ, ନଜର ରଖିବା ପାଇଁ ଡ୍ରୋନ୍ କ୍ୟାମେରା ସହ 20ଟି ଟିମ୍ ଗଠନ କରାଯାଇଛି। ପୁରୀକୁ ପ୍ରବେଶ କରୁଥିବା ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବ। ନିୟମ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗୁଡ଼ାଏ ପଦକ୍ଷେପ ଏବେ ନିଆହେଇଛି, ଯେମିତିକି ଲଜ୍ର ଚେକିଂରୁ ଧରିକରି ଜଏଣ୍ଟ ସ୍କ୍ୱାଡ୍ସ କଥା ଆମର ଏନ୍ଫୋର୍ସମେଣ୍ଟ ପାଇଁ କରାହେଇଛି। ମୋର ଆଶା ଅଛି ଏସବୁ ବିଭାଗଙ୍କର ସହଯୋଗରେ, ସବୁ କର୍ମଚାରୀମାନଙ୍କର ସହଯୋଗରେ ଏ ବ୍ୟବସ୍ଥାଟା ସୁଚାରୁ ରୂପେ ହେବ। ବାହୁଡ଼ା ଯାତ୍ରା ପାଇଁ ଆଜିଠାରୁ ଆମର 8ଟାରୁ କର୍ଫ୍ୟୁ ହୋଇଛି ଏବଂ ସେ ଜିନିଷ ହେଉଛି 21 ତାରିଖ 8ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଆମେ କିନ୍ତୁ ତା ଆଜି ଆମର ଯେଉଁ ମ୍ୟୁନିସିପାଲିଟିର ଯେଉଁ ବଡ଼ଦାଣ୍ଡର ହେଉଛି ତାଙ୍କ ଟିମ୍ ତରଫରୁ ଯେଉଁ ସର୍ଭେ କରାହେଇଛି ପୁନର୍ବାର ଆଜି ଆଉ ଥରେ ଯାଞ୍ଚ କରାଯିବ। ମହାପ୍ରଭୁ ବାହୁଡ଼ିବା ବାଟରେ ତାଙ୍କ ପ୍ରିୟ ମାଉସୀ ମାଆଙ୍କ ହାତରୁ ପୋଡ଼ ପିଠା ଖାଇ ଶ୍ରୀମନ୍ଦିର ଅଭିମୁଖେ ଯିବେ। ଶ୍ରୀନଗର ସମ୍ମୁଖରେ ଲକ୍ଷ୍ମୀନାରାୟଣ ଭେଟ ହେବାର ପରମ୍ପରା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।